2036 ଅଲମ୍ପିକ ଆୟୋଜନ କରିବାକୁ ପ୍ରସ୍ତୁତ ଭାରତ। 2029 ଯୁବ ଅଲମ୍ପିକ୍ସ ଆୟୋଜନ ପାଇଁ ମଧ୍ୟ ଭାରତ ଆଗ୍ରହୀ। ଆଇଓସି ଅଧିବେଶନରେ ଦେଶବାସୀଙ୍କୁ ନୂଆ ସ୍ୱପ୍ନ ଦେଖାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ G20 ଆୟୋଜନ ପରେ ବିଶ୍ୱ ଦେଖିଛି ଭାରତର ସାମର୍ଥ୍ୟ। ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ ଅବଦୁଲ କଲାମଙ୍କ ଜନ୍ମବାର୍ଷିକୀ। ମିଜାଇଲ ମ୍ୟାନଙ୍କ ଜନ୍ମଦିନକୁ ବିଶ୍ୱ ଛାତ୍ର ଦିବସ ଭାବେ ପାଳନ କରାଯାଉଛି। 2010 ମିଳିତ ଜାତିସଂଘ ପକ୍ଷରୁ ଏ ନେଇ ହୋଇଥିଲା ନିଷ୍ପତ୍ତି। ବଜାୟ ରହିଲା ଅପରାଜୟ ଧାରା। ବିଶ୍ୱକପ୍ରେ ଭାରତଠାରୁ ପୁଣି ହାରିଲା ପାକିସ୍ତାନ। 8-0 ଅଭେଦ୍ୟ ଟିମ୍ ଇଣ୍ଡିଆର ବିଜୟ। ସାରା ଦେଶରେ ଉତ୍ସାହର ମାହୋଲ। ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭକାମନା। ସୋଆ ଅଡିଟୋରିୟମରେ ଲୋକାର୍ପଣ ହେବ ରିଟେଲର ଟ୍ରେନିଂ ପ୍ରୋଗ୍ରାମ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିନିଦିନିଆ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ଗତକାଲି ଆଠଗଡ଼ ଓ ଚିଲିକାରେ ସଂକଳ୍ପ ସମାବେଶ ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।